ଚରମ ସୀମାରେ ପହଞ୍ଚିଲା ତାଲିବାନର ବର୍ବରତା। ଉପରାଷ୍ଟ୍ରପତିଙ୍କ ଭାଇଙ୍କୁ ଅତି ନିର୍ମମ ଭାବେ ହତ୍ୟା କଲା ତାଲିବାନୀ। ଆଫଗାନିସ୍ତାନରେ ଜାରି ରହିଛି ତାଲିବାନର ବର୍ବରତା। ଆଜି ପୁଣି ଥରେ ତାଲିବାନ ଜାଲରେ ଫସିଛି ବଡ଼ ମାଛ। ଆଫଗାନିସ୍ତାନର ଉପରାଷ୍ଟ୍ରପତି ଅମରୁଲ୍ଲା ସୋଲେଙ୍କ ବଡ଼ ଭାଇଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛି ତାଲିବାନ ଆତଙ୍କବାଦ। ପ୍ରଥମେ ତାଙ୍କୁ ଅପହରଣ ପରେ ଜଘନ୍ୟ ଭାବେ ତାଙ୍କୁ ହତ୍ୟା କରାଯାଇଛି। ପଞ୍ଜଶିର ଘାଟିରେ ଯେଉଁଠିକି ତାଲିବାନ କବ୍ଜା କରିବା ପାଇଁ ଏବେ ବି ସଂଘର୍ଷ ଜାରି ରଖିଛି, ସେହିଠାରେ ହିଁ ଅମରୁଲ୍ଲା ସୋଲେଙ୍କ ବଡ଼ ଭାଇ ରୋହଲା ସୋଲେଙ୍କୁ ହତ୍ୟା କରିଛି ତାଲିବାନ। ମିଳିଥିବା ସୂଚନା ଅନୁସାରେ ଗୁରୁବାର ରାତିରେ ତାଲିବାନ ଏବଂ ନର୍ଦର୍ନ ଆଲିଆନ୍ସ ମଧ୍ୟରେ ପ୍ରବଳ ସଂଘର୍ଷ ହୋଇଥିଲା। ତେବେ ଏହି ସଂଘର୍ଷ ମଧ୍ୟରେ ଅମରୁଲ୍ଲା ସୋଲେଙ୍କ ବଡ଼ ଭାଇଙ୍କୁ ହତ୍ୟା କରିଛି ତାଲିବାନ। ମିଳିଥିବା ସୂଚନା ଅନୁସାରେ ଯାହା ବର୍ତ୍ତମାନ ରହିଛି ତାଙ୍କୁ ଅପହରଣ କରି ଖୁବ୍ ଯନ୍ତ୍ରଣା ଦେବା ସହ ହତ୍ୟା କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ରୋହଲା ସୋଲେଙ୍କ ମୃତ୍ୟୁକୁ ନେଇ ଉପରାଷ୍ଟ୍ରପତି ଅମରୁଲ୍ଲା ସୋଲେ କୌଣସି ସୂଚନା ଦେଇନାହାନ୍ତି। ସମ୍ପୂର୍ଣ୍ଣ ଆଫଗାନକୁ କବ୍ଜା କରିସାରିଥିବା ତାଲିବାନ ପଞ୍ଜଶିରକୁ ଦଖଲ କରିବା ପାଇଁ ସଂଘର୍ଷ ଜାରି ରଖିଛି। ପଞ୍ଜଶିର ଘାଟିରେ ତାଲିବାନର ମୁକାବିଲା କରୁଛନ୍ତି ମାସୁଦ ସେନା। ଅହମ୍ମଦ ମାସୁଦ ଏବଂ ଉପରାଷ୍ଟ୍ରପତି ଅମରୁଲ୍ଲା ସୋଲେଙ୍କ ନେତୃତ୍ୱରେ ରକ୍ତାକ୍ତ ସଂଘର୍ଷ ଜାରି ରହିଛି। କୌଣସି ମତେ ତାଲିବାନୀ ଆତଙ୍କବାଦୀଙ୍କୁ ପଞ୍ଜଶିରରେ ପ୍ରବେଶ କରିବାକୁ ଦେଉନାହାନ୍ତି ମାସୁଦ ସେନା। ସେହିପରି ଅମରୁଲ୍ଲା ସୋଲେଙ୍କ ଏନ୍ଆର୍ଏଫ୍ ଏବଂ ଅହମ୍ମଦ ମାସୁଦଙ୍କ ମାସୁଦ ସେନା କଡ଼ା ଟକ୍କର ଦେଉଛନ୍ତି। ତେବେ ବର୍ତ୍ତମାନ ଆଫଗାନିସ୍ତାନର ଉପରାଷ୍ଟ୍ରପତି ତଥା ଅଶରଫ ଘନି ଦେଶ ଛାଡ଼ି ଚାଲିଯିବା ପରେ ନିଜକୁ ରାଷ୍ଟ୍ରପତି ଭାବେ ବିବେଚିତ କରିଥିଲେ ଅମରୁଲ୍ଲା ସୋଲେ। ଏବେ କିନ୍ତୁ ତାଙ୍କର ବଡ଼ ଭାଇଙ୍କୁ ରୋହଲା ସୋଲେଙ୍କୁ ତାଲିବାନମାନେ ନିର୍ମମ ଭାବେ ହତ୍ୟା କରିବା ପରେ ଉଭୟ ପକ୍ଷ ମଧ୍ୟରେ ଯୁଦ୍ଧ ଆହୁରି ତୀବ୍ର ହେବ ବୋଲି କୁହାଯାଉଛି। ଏହା ପୂର୍ବରୁ ମଧ୍ୟ ଅନେକ ନିରୀହ ତଥା ସାଧାରଣ ଲୋକଙ୍କୁ ହତ୍ୟା କରିଛି ତାଲିବାନ।